ଆସନ୍ତୁ ଜାଣିବା କେଉଁ ସ୍ଥାନରେ କେଉଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସ୍ଥାନ ନୁଣକୂଅ କୁଜଙ୍ଗ ଜଗତସିଂହପୁର। ଆଜିର ନାଟକ ସ୍ୱପ୍ନ ମହଲ ସ୍ଥାନ କାଶୀପୁର ଭୁବନେଶ୍ୱର। ଆଜିର ନାଟକ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ସ୍ଥାନ କଣିଆ ଚରମ୍ପା ଭଦ୍ରକ। ଆଜିର ନାଟକ ଏଠି ଦୁଃଖ ଦେଲୁ କାଇଁ ଦଇବ। ଯାତ୍ରା ରଙ୍ଗମହଲ ସ୍ଥାନ ରେଙ୍ଗଳ ଚଟଣୀ ଖୋର୍ଦ୍ଧା। ଆଜିର ନାଟକ ଅପେରା ସୂର୍ଯ୍ୟ ମନ୍ଦିର ସ୍ଥାନ ହଦମୌଦ ମେଳା ଅର୍ମଦା ରୋଡ ବାଲେଶ୍ୱର। ନାଟକ ସ୍ୱର୍ଣ୍ଣ ମହଲ ସ୍ଥାନ ପାହାଳ ଭୁବନେଶ୍ୱର। ଆଜିର ନାଟକ ଅପେରା ସାଇ ଦୁର୍ଗା ସ୍ଥାନ ମାର୍କୋଣା ବାଲେଶ୍ୱର। ଆଜିର ନାଟକ ଯାତ୍ରା ରାଜନନ୍ଦିନୀ ସ୍ଥାନ ଡମଣା ଗାଡକଣା ଭୁବନେଶ୍ୱର। ଆଜିର ନାଟକ କୋଣାର୍କ ଗଣନାଟ୍ୟ ସ୍ଥାନ ପଟ୍ଟଳିପଙ୍କ କେନ୍ଦ୍ରାପଡ଼ା। ଆଜିର ନାଟକ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ସ୍ଥାନ ନସିରିପୁର ବୈତରଣୀ। ଆଜିର ନାଟକ ରାଜଧାନୀ ଅପେରା ସ୍ଥାନ ଘଣ୍ଟିକାଲ କଟକ। ଆଜିର ନାଟକ ଶିବାନୀ ଗଣନାଟ୍ୟ ସ୍ଥାନ ଭରତପୁର କେନ୍ଦ୍ରାପଡ଼ା। ଆଜିର ନାଟକ ଅପେରା ସାଇ ସମ୍ରାଟ ସ୍ଥାନ ଉତ୍ତରହଣା ମଠ ସାହି ଚନ୍ଦନପୁର ପୁରୀ। ଆଜିର ନାଟକ ଧଉଳି ଗଣନାଟ୍ୟ ସ୍ଥାନ ଗୋପୀନାଥପୁର ବଡମ୍ବା କଟକ। ଆଜିର ନାଟକ ଯାତ୍ରା ଶ୍ରୀ ବିଶ୍ୱ ଦରବାର ସ୍ଥାନ କୁଜିବର ଚୌଦ୍ୱାର କଟକ। ଆଜିର ନାଟକ କିସ ନେବା ପାଇଁ କାହିଁକି ଆସିଛୁ ମନ କିସ ନେବା ପାଇଁ। ପାର୍ବତୀ ଗଣନାଟ୍ୟ ସ୍ଥାନ କଳସପୁର ଯାଜପୁର। ଆଜିର ନାଟକ ଯାତ୍ରା ଇନ୍ଦ୍ରଭୁବନ ସ୍ଥାନ ବୁଢାଲୋ ଭିଙ୍ଗାରପୁର ଭୁବନେଶ୍ୱର। ଆଜିର ନାଟକ ନୂଆ